ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କଡ଼େଇ ବସିଯାଇଛି। ତାପରେ କଡ଼େଇ ଗରମ ହେଇଗଲା। ତାପରେ କିଛି ମାତ୍ରାରେ ଆମେ ଦେଇଦେବା ତେଲ। ଯେତିକି ଆବଶ୍ୟକ ତେଲ, ସେତିକି ଦେଇଦେବା ସାଙ୍ଗମାନେ। ତାପରେ କିଛି ସମୟ ପରେ ସାଙ୍ଗମାନେ, ତେଲ ଗରମ ହେଇସାରିଲା ପରେ ଆମେ ପିଆଜଟା ପକାଇଦେବା। କଟା ପିଆଜ ଯେଉଁଟା ଆମେ କାଟିଥିଲୁ, ସେ ପିଆଜଟା ଆମେ ପକାଇଦେବା। ସାଙ୍ଗମାନେ, ଭିଡ଼ିଓଟା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ପିଆଜଟା ଆମେ ଖଡ଼ିକା ମାଧ୍ୟମରେ ଘାଣ୍ଟି ଦେଲୁ। ତାପରେ କଞ୍ଚା ଲଙ୍କାଟା ପକାଇଦେଲୁ। କଞ୍ଚା ଲଙ୍କାଟା ପ୍ରଥମେ ପକାଇଲେ ବି ହେବ କି ପିଆଜ ପକାଇଲା ପରେ ପକାଇଲେ ହେବ, ଆମ ସେଫ୍ଟି ପାଇଁ ସେଇଟା। ତାପରେ ଆମେ ମସଲା ଯେଉଁଟାକି ଆମେ କୁଟା ରଖିଥିଲୁ, ସେଇଟା ପକାଇଦେଲୁ। ଅଦା ଛେଚା ଯେଉଁଟା କରାହେଇଥିଲା, ସେଇଟା ପକାଇଦେଲୁ। ଅଦା, ରସୁଣ ସବୁ ମିକ୍ସ କରିଦେଲୁ। ତାପରେ ଲୁହା ଖଡ଼ିକା ମାଧ୍ୟମରେ ତାହା ଆମେ ଘାଣ୍ଟି ଦେବା ସାଙ୍ଗମାନେ। ତାପରେ ସିଝିବା ପାଇଁ କିଛି ଆମେ ଟିକେ ଛାଡ଼ିଦେବା। ତାପରେ ସାଙ୍ଗମାନେ, କିଛି ସମୟ ପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା ମସଲାରେ। ସାଙ୍ଗମାନେ, ଯାହା କିଛି ଆମର ମସଲା ସାମାନ ଆମେ ରଖିଥିଲୁ, ସେଇ ମସଲା ଯାକ ପକାଇଦେବା। ଚିକେନ୍ ମସଲା ପଡ଼ିଗଲା ସାଙ୍ଗମାନେ। ତାପରେ ଧନିଆ ପାଉଡ଼ର ପଡ଼ିଗଲା। ତାପରେ ପକାଇଦେବା ଜିରା ପାଉଡ଼ର ପକାଇଦେବା। ସାଙ୍ଗମାନେ, ଆମର ଚିକେନ୍ ପାଇଁ ପ୍ରସ୍ତୁତି କରିବା, ଚିକେନ୍ କଷା ପାଇଁ ପ୍ରସ୍ତୁତି କରିବା ତା'ର ମସଲା ଆଇଟମ୍। ହଁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଲୁହା ଖଡ଼ିକାରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ସାଙ୍ଗମାନେ, ଦେଖନ୍ତୁ, ପ୍ରଥମରୁ ଯେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ମସଲା ରେଡ଼ି ହୋଇଗଲାଣି। ତାପରେ କିଛି ମାତ୍ରାରେ ଆମେ ପାଣି ଦେଇଦେବା। ସାଙ୍ଗମାନେ, ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ଭଲ ଭାବରେ ଆଉ ଲୁହା ଖଡ଼ିକା ମାଧ୍ୟମରେ ଆମେ ଘାଣ୍ଟି ଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହୋଇଗଲାଣି। ଆଉ ସେକେଣ୍ଡ ଭିଡ଼ିଓରେ ଆପଣ ଦେଖିବେ ଆମେ ଚିକେନ୍ ପ୍ରସ୍ତୁତି। ଆଉ ଏଇଟା ବର୍ତ୍ତମାନ ଏଇଟା ଚିକେନ୍ କଷା ପାଇଁ ମସଲା ଆଇଟମ୍। ହଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗୁଛି, ଆପଣ ଲାଇକ୍ କରିଦେବେ। ସାଙ୍ଗମାନେ, ନମସ୍କାର।